ସାଙ୍ଗମାନେ ଏ ସାବତ ମାଟିର କାମ ଦେଖିଲେ ଆପଣଙ୍କର ବି ହୋସ ଉଡ଼ିଯିବ। ସାଙ୍ଗମାନେ ଯେତେବେଳେ ଏ ଅଫିସରଟି ଡ୍ୟୁଟିରୁ ଆସି ଘରେ ଦେଖିଲା ଯେ ତା ପୁଅ ମୁହଁରେ କିଏ ଟେପ୍ ଆଉ ହାତରେ ଦଉଡ଼ି ବାନ୍ଧି ତଳେ ପକେଇ ଦେଇଛି। ସାଙ୍ଗମାନେ ଏହା ଦେଖି ତା ବାପାଟି ପୁରା ଆଶ୍ଚର୍ଯ୍ୟ ହୋଇଗଲା ଆଉ ତା ମୁହଁରୁ ଟେପ୍ଟି ଖୋଲି ପଚାରିଲା, ଆରେ ତୋର ଏପରି ଅବସ୍ଥା କିଏ କରିଛି କହିକି ଯେତେବେଳେ ପଚାରିଲା ସେତେବେଳେ ଛୁଆଟି କହିଲା, ବାପା ତମେ ଏଠୁ ଜଲ୍ଦି ପଳାଅ, ଯଦି ମା ମତେ ଏମିତି ଦେଖିଦେଇଛି ସେ ମତେ ସତରେ ମାରିଦେବ ବୋଲି କହିଲା। ଆଉ ସାଙ୍ଗମାନେ କିଛି ସମୟ ପରେ ଯେତେବେଳେ ତା ସାବତ ମାର ଆସିବାର କିଛି ସାଉଣ୍ଡ ହେଲା ସେତେବେଳେ ତା ବାପାକୁ କହିଲା, ବାପା ତମେ ଏହି ପରଦା ପଛରେ ଲୁଚି ଯାଅ, ସବୁ ସତ ଜାଣିପାରିବ ବୋଲି କହିଲା। ଆଉ ସାଙ୍ଗମାନେ ଏହା ଶୁଣି ତା ବାପାଟି ପୁରା ରାଗି ଯାଇ ଚୁପ୍ କି ସେ ପରଦା ପଛରେ ଲୁଚିଗଲା। ଆଉ ତାପରେ ତା ସାବତ ମାଟି ଆସି ରାଗି ଯାଇ କହିଲା, ଆରେ ତତେ ଏମିତି ଗୁଡ ହାତ ବାନ୍ଧିକି ପକେଇ ଦେଇଛି ହେଲେ ବି ଚିରାଡିବା ଛାଡୁନୁ ହେ। ଆଉ ତାପରେ କହିଲା, ଘରର ଯେତିକି କାମ ଅଛି ଏବେ କରିବୁ ନା ଏମିତି ଗୁଡ ହାତ ବାନ୍ଧି ହେଇକି ତଳେ ପଡିଥିବୁ ବୋଲି କହିଲା। ଆଉ ସାଙ୍ଗମାନେ କିଛି ସମୟ ପରେ ତା ପ୍ରେମିକାଟି ଘରୁ ବାହାରି ଆସି କହିଲା, ଆରେ ଏ ଛୋଟ ଛୁଆଟାକୁ କଣ ପାଇଁ ରାଗୁଛ, ଚାଲ ୟାକୁ ଛାତ ଉପରକୁ ନେଇ ତଳୁ ଠେଲିଦେବା ବୋଲି କହିଲା। ଆଉ ସାଙ୍ଗମାନେ ଏହା ଶୁଣି ତା ବାପାଟି ପୁରା ରାଗି ଯାଇ ଏସବୁ ଫୋନରେ ରେକର୍ଡ କରିଦେଲା। ଆଉ ତାପରେ ଯେତେବେଳେ ସେ ଲୋକଟି ସେ ଛୁଆଟିକୁ ଧମକେଇ କାମ କରାଇବ ବୋଲି କହୁଥିଲା ସେତେବେଳେ ଛୁଆଟିର ବାପାଟି ସାମ୍ନାକୁ ଆସି କହିଲା, ଏ ସବୁ ରହିଯାଅ। ଆଉ ସାଙ୍ଗମାନେ ଏହା ଦେଖି ସେ ଦୁଇ ଜଣ ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ସାଙ୍ଗମାନେ ସେତେବେଳେ ସେ ସାବତ ମାଟି ବାହାନା କରିକି କହିଲା, ଆରେ ଇଏ ହଉଛି ମୋ ସାଙ୍ଗ, ଆମ ପୁଅକୁ କିଏ ବାହାରେ ବାନ୍ଧିକି ପକାଇ ଦେଇଥିଲା ତ ସେଥିପାଇଁ ମୁଁ ୟାକୁ ସାହାଯ୍ୟ କରିବା ପାଇଁ ଡାକିଥିଲି ବୋଲି କହିଲା। ସାଙ୍ଗମାନେ ଏହା ଶୁଣି ତା ବାପାଟି ପୁରା ରାଗି ଯାଇ କହିଲା, ହେଲୋ ମ୍ୟାଡାମ, ମୋ ଆଗରେ ଆଉ ମିଛ କହିକି କିଛି ଲାଭ ନାହିଁ, କାହିଁକି ନା ମୁଁ ତମ ଦୁଇ ଜଣଙ୍କର ସବୁ କାରନାମା ଫୋନରେ ରେକର୍ଡ କରି ସାରିଛି କହିକି ରାଗି ଯାଇ ସେ ଲୋକଟି ସହିତ ତା ସ୍ତ୍ରୀକୁ ବି ସେ ଘରୁ ସବୁଦିନ ପାଇଁ ତଡ଼ିଦେଲା। ସାଙ୍ଗମାନେ ଭିଡିଓଟିକୁ ଲାଇକ୍ କରି 9 ମିଶାଣ 1 କେତେ ହୁଏ କମେଣ୍ଟରେ କୁହନ୍ତୁ।